Hello friends, welcome to my channel. ଆଜି ଆମେ ଦେଖିବା ଓଡ଼ିଶା ପୋଲିସର କନେଷ୍ଟବଳ ପୋଷ୍ଟ ଯେଉଁ ବାହାରିଛି 790 ପୋଷ୍ଟ। ସେଥିପାଇଁ ଆମେ ଫାର୍ଷ୍ଟ ଏକ୍ଜାମ୍ ଯେଉଁ ଆମର ଅଛି, ରିଟେନ୍ ଏକ୍ଜାମିନେସନ୍, ସେଇଟା ଓଏମ୍ଆର୍ ବେସ୍ରେ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ହେବ। ତ ସେଟାକୁ ଆପଣ ଜାଣିଥିବେ, 100 ମାର୍କ କୋଶ୍ଚିନ୍ ହେବ, 120 ମିନିଟ୍ ଆମକୁ ଆମେ ପାଇବା, यानी କି ଆମେ 2 ଘଣ୍ଟା ପାଇବା। 2 ଘଣ୍ଟାରେ ଆମର 120ଟା କୋଶ୍ଚିନ୍ କରିପାରିବା। ମୁଁ ଆପଣଙ୍କୁ ଆଜି କହିବି କି ଆପଣ ଓଏମ୍ଆର୍ ସିଟ୍ ଆପଣ କିପରି ଫିଲ୍ଅପ୍ କରିବେ। ଓଏମ୍ଆର୍ ସିଟ୍ରେ ଯେଉଁମାନେ ପ୍ରଥମ କରି ବୋର୍ଡ ଦେଉଛନ୍ତି, ପ୍ରଥମ କରି ଏକ୍ଜାମିନେସନ୍ ଦେଉଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଓଏମ୍ଆର୍ ସିଟ୍ କ'ଣ, ଓଏମ୍ଆର୍ ସିଟ୍ ଆମେ କିପରି ଫିଲ୍ଅପ୍ କରିବା। ପିଲା ଠିକ୍ ମତେ ଜାଣିଥିଲେ ବି ଓଏମ୍ଆର୍ ସିଟ୍ରେ ଗୋଲ ବୁଲେଇବା ଭୁଲ କରନ୍ତି, ଯାହାଫଳରେ ସେମାନଙ୍କ ଡିସ୍କ୍ୱାଲିଫାଇ ହେଇଯାଏ। ଦେଖନ୍ତୁ, ଓଏମ୍ଆର୍ ସିଟ୍ ଆପଣ ଏକ୍ଜାମିନେସନ୍ ହଲ୍କୁ ଯିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଗୋଟେ ମନେ ରଖନ୍ତୁ, ଗୋଟେ ବଲ୍ ପେନ୍ ନେଇଥିବେ। ଆପଣ ଜେଲ୍ ପେନ୍ ନେବେ ନାହିଁ, ବଲ୍ ପେନ୍ ହିଁ ନେବେ। ବ୍ଲାକ୍ ପେନ୍ ହଉ ନହେଲେ ବ୍ଲୁ ପେନ୍ ହଉ, ବଲ୍ ପେନ୍ ହିଁ ଆପଣ ସାଙ୍ଗରେ ନେଇଯାଇଥିବେ। ତ ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ଦେଖେଇବି ଆଜି ଯେ ଓଏମ୍ଆର୍ ସିଟ୍ ଆପଣ କିପରି ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ଗୋଟେ ଦେଖେଇବି, ଆପଣଙ୍କର ଓଡ଼ିଶା ପୋଲିସର ଗୋଟେ ଏକ୍ଜାମିନେସନ୍ ହେଇଥିଲା କୋଶ୍ଚିନ୍ ପେପରଟେ। ତ ଏକ୍ଜାକ୍ଟଲି ମୁଁ ଦେଖେଇବି ଆପଣଙ୍କର କୋଶ୍ଚିନ୍ ପେପରରେ ଆପଣଙ୍କ କୋଶ୍ଚିନ୍ଟା ଆପଣ କେମିତି ଏଠି ଆନ୍ସର ପୁଟ୍ କରିବେ, କେମିତି ଆପଣ ଆପଣଙ୍କ ଓଏମ୍ଆର୍ ସିଟ୍ କେମିତି ଆପଣ ଫିଲ୍ଅପ୍ କରିବେ। ତ ମୁଁ ଦେଖିଲି, ପ୍ରଥମେ ଦେଇଛି ମୋର ରୋଲ୍ ନମ୍ବର। ଆପଣ କ'ଣ କରିବେ? ଏଇ ଯୋଉ ଗୋଲ ଗୁଡ଼ିକ ଅଛି, ପ୍ରଥମେ ରୋଲ୍ ନମ୍ବର, ଆପଣ ଏଠି ଗୋଲରେ କିଛି ଗୋଲ ବୁଲେଇବେ ନାହିଁ। ପ୍ରଥମେ ରୋଲ୍ ନମ୍ବର ଯାହା ଦେଇଛି, ଆପଣ ସେ ରୋଲ୍ ନମ୍ବରଟା ଉପରେ ଲେଖିବେ, ଯାହାଫଳରେ ଆପଣ ତାକୁ ଦେଖି ଦେଖି ଆପଣ ଗୋଲ ବୁଲେଇ ପାରିବେ। ଦେଖନ୍ତୁ, ପ୍ରଥମେ ମୋ ରୋଲ୍ ନମ୍ବର କ'ଣ ଦେଇଛି ନା, ରୋଲ୍ ନମ୍ବର ମୋର ଅଛି suppose 1109120080। Suppose ଏଇଟା ହେଲା ମୋ ରୋଲ୍ ନମ୍ବର। ତ ମୁଁ ଆକୁ କିପରି ଡାର୍କ କରିବି? ଦେଖନ୍ତୁ, ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ଗୋଲକୁ ଆପଣ ଡାର୍କନେସ୍ କରିବେ, ତାକୁ ଫିଲ୍ଅପ୍ କରିବେ, କ'ଣ କରିବେ ନା ସବୁବେଳେ ମଝିରୁ ହିଁ ଆରମ୍ଭ କରିବେ। ମଝିରେ ପେନ୍ ନମ୍ବରଟି ରଖିଦେବେ, ଡଟ୍ ହେଇଗଲା, ସେଠୁ ଆପଣ ଗୋଲ ବୁଲେଇବା ଆରମ୍ଭ କରିବେ। ମନେ ରଖନ୍ତୁ, ଆପଣଙ୍କର ଗୋଲଟା ଯେ ଆପଣଙ୍କର ଡାର୍କନେସଟା ସେ ଗୋଲର ବାହାରକୁ ଯେମିତି ଯିବ ନାହିଁ। ଆପଣ ଚେଷ୍ଟା କରିବେ ତାକୁ ଭିତରେ ରଖିବା ପାଇଁ। ଟିକେ ବାହାରକୁ ଗଲେ ଡିସ୍କ୍ୱାଲିଫାଇ ହେଇଯିବ। କେମିତି ହବ? ଆପଣଙ୍କ ମାର୍କ କମିଯିବ। କେମିତି ହବ? ଆପଣ ଚେଷ୍ଟା କରିବେ ଗୋଲଟି ଏଇଭଳିଆ ସମ୍ପୂର୍ଣ୍ଣ ରୂପେ। ଏଇଟା ହଉଛି, ଦେଖନ୍ତୁ, ପରଫେକ୍ଟ ଗୋଲ। ଏଇଟା ହଉଛି ଆପଣଙ୍କର ପରଫେକ୍ଟ ଗୋଲ। ଆପଣ କ'ଣ କରିବେ? ଯଦି ଭୁଲ ହେଲା, ଭୁଲ କରିବେ ନାହିଁ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭୁଲ କରିବେ ନାହିଁ। କାହିଁକି ନା ଭୁଲ କଲେ ଏକ୍ଜାମିନେସନ ହଲରେ ଆପଣଙ୍କୁ ସେ ଆଉ ଗୋଟେ ଓଏମଆର ସିଟ୍ ଦେବେ ନାହିଁ। ତ ଆପଣ ଏଇଭଳି ଗୋଲ ବୁଲେଇବେ। ପ୍ରଥମେ ମୁଁ କହିଲି ଆପଣଙ୍କୁ, ମଝିରୁ ହିଁ ଆରମ୍ଭ କରିବେ, ଏକଦମ ସମ୍ପୂର୍ଣ୍ଣ ଗୋଲ କରିବେ, ବାହାରକୁ ନେବେନି। ଯେଉଁମାନେ ସାଇଡରୁ ଗୋଲ ବୁଲି ଆରମ୍ଭ କରେ, ସାଇଡ ଗୋଲ ବୁଲିଲେ ମାନେ କ'ଣ ହବ? ବାହାରକୁ ପଳେଇବ। ଟିକେ ବାହାରକୁ ପଳେଇଲେ ସେ କଟି ଡିସ୍କ ସେ ସେଇଟା ମାର୍କ କାଉଣ୍ଟ ହେବ ନାହିଁ। ଦେଖନ୍ତୁ, ମୁଁ କେବେ ବୁଲିଲି, ଏଇଟା ବାହାରକୁ ପଳେଇଲା, ତ ଏଇଟା ମୋର ମାର୍କ ହବନି। ଏଇଟା ଭୁଲ, ଏଇଟା ହଉଛି ଠିକ। ଜାଣିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଯୋଉ ନମ୍ବର ଯୋଉଠି ଯାହା ଦେଇଛି, ଆପଣ ସେଇଟାକୁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ମୁଁ ବାମ ପଟରୁ ଆସୁଛି। ମୁଁ ଆପଣ ବାହାର ପଟୁ ଗୋଟେ ଏକ୍ଜାମ୍ପଲ ଦେଖିବା ପାଇଁ ଫିଲ୍ଅପ୍ କରିଦେଇଥିଲି। ମୁଁ ପ୍ରଥମେ, ମୋ ରୋଲ୍ ନମ୍ବର ଅଛି 1, ତ ମୁଁ ପ୍ରଥମେ 1 ଘରକୁ ଡାର୍କ କରିବି। ମଝିରୁ ବିନ୍ଦୁ ଦେବି, ତାପରେ ତାକୁ ଗୋଲ ବୁଲେଇବି, ଏକଦମ ସର୍କଲ ସର୍କଲ ଟିକେ ବଢେଇବି, ଧୀରେ ଧୀରେ ବଢେଇବି। ତାପରେ ସାଇଡ୍ ଗୁଡ଼ିକ ମୁଁ ଫିଲ୍ଅପ୍ କରି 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 ଏକଦମ ଫିଲ୍ଅପ୍ କରିଦେବି। ତ ମୋର ଡାର୍କନେସ୍ ଆଉ ବାହାରକୁ ଯିବାର ନାହିଁ। ଆପଣ ଯଦି ସାଇଡ୍ରୁ ଷ୍ଟାର୍ଟ କରିବେ, ତାହେଲେ ନିହାତି ଟିକେ ବାହାରକୁ ପଳେଇଲେ ସେ ଆଉ କମ୍ପ୍ୟୁଟର ତାଙ୍କର ପକେଇଲା ବେଳକୁ କୋଶ୍ଚିନ୍ ଆପଣଙ୍କର ଆନ୍ସର ଶୋ କରିବ ନାହିଁ। ଯାହା ଆପଣ ଠିକ୍ କରିଥିଲେ, ଆପଣ ଆନ୍ସର ପାଇପାରିବେ ନାହିଁ। ଜାଣିପାରିଲେ? ଦେନ୍ ଆଉ ଗୋଟେ 1 ଅଛି, ସେମ୍। ଦେନ୍ ମୁଁ ଏଇଟା ବି ସେମିତି ଫିଲ୍ଅପ୍ କରିବି। ଏଇଟାକୁ ବି ମୁଁ ସେଇଭଳି ଫିଲ୍ଅପ୍ କରିବି। ମଝିରୁ ହିଁ ଷ୍ଟାର୍ଟ କରିବି, ଜମା ଆପଣ ସାଇଡ୍ରୁ ଷ୍ଟାର୍ଟ କରିବେନି। ଯଦି ଆପଣଙ୍କର ପ୍ରାକ୍ଟିସ୍ ନାହିଁ, ତ ଆପଣ କ'ଣ କରିବେ? ନେଟ୍ରୁ ଡାଉନଲୋଡ୍ କରିଦେବେ, କିମ୍ବା ମୁଁ ଆପଣଙ୍କୁ ମୋର ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି ଓଏମ୍ଆର୍ ସିଟ୍ର ପିଡିଏଫ୍ ଟି। ଆପଣ ଡାଉନଲୋଡ୍ କରିଦେବେ, ପ୍ରିଣ୍ଟ ଆଉଟ୍ 20-25ଟା କାଢ଼ିଦେବେ। ଡେଲି ଆକୁ ପ୍ରାକ୍ଟିସ୍ କରିବେ, ଡେଲି ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଗୋଲ ବୁଲିବାର ସ୍ପିଡଟା ଆପଣଙ୍କୁ ହେଇଯିବ। ଆପଣ ଟାଇମ୍ କନଜମ୍ପସନ୍ ଆପଣ ପାଇଯିବେ। ଏକ୍ଜାମ୍ ହଲ୍ ଭିତରେ ବହୁତ କମ୍ ସମୟରେ ଆପଣ ଅଧିକା କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ, ଗୋଲ ମଧ୍ୟ ବୁଲେଇ ପାରିବେ। ଦେଖନ୍ତୁ, 11 ପରେ ହେଲା 0। ଆପଣ ମାର୍କ କରିଦେବେ ଜିରୋଟା କୋଉ ଲାଇନ୍ ଅଛି। ଜିରୋଟା ଅଛି ଏଇଠି ଲାଷ୍ଟକୁ। ତ ଯେହେତୁ 1, 2, 3 ନମ୍ବର ଘରେ ଅଛି, ତ 1, 2, 3 ନମ୍ବର ଘରେ ଜିରୋ ଆସିଲା। ଜିରୋଟାକୁ ମୁଁ ଡଟ୍ କରିଦେଲି ପ୍ରଥମେ। ନହେଲେ ଆପଣ ଯଦି ସୁବିଧା, ଆପଣଙ୍କୁ ଡଟ୍ ପ୍ରଥମେ କରିଦେବେ। ତାପରେ 4 ନମ୍ବର ଘରେ ଅଛି 9, ତ 9କୁ ଡଟ୍ କରିଦେଲି। ତାପରେ ଫାର୍ଷ୍ଟ ଘରେ ଅଛି 1, 5 ନମ୍ବର ଘରେ, ତ ମୁଁ 1 ମାରିଦେଲି। 2 ଅଛି, 2 ମାରିଦେଲି। 0 ଅଛି, 0 ମାରିଦେଲି। ପୁଣି 0 ଅଛି, 0 ମାରିଦେଲି। ପୁଣି 8 ଅଛି, 8 ମାରିଦେଲି। ତାପରେ 0 ଅଛି, 0 ମାରିଦେଲି। ଆପଣ ମଝି ଡାର୍କ କରିଦେଲେ, ତାପରେ ତାକୁ ବସିକି ଧୀରେ ଧୀରେ ବୁଲେଇବେ। କାହିଁକିନା ଆପଣ ଯେଉଁ ଓଏମ୍ଆର୍ ସିଟ୍ ମିଳିଯିବ, ତା ଭିତରେ ଆପଣଙ୍କୁ 5-7 ମିନିଟ୍ ଆପଣଙ୍କ ପାଖେ ସମୟ ଥିବ, ଆପଣ ତାକୁ ଚାହିଁଲେ ଫିଲ୍ଅପ୍ କରିଦେଇ ପାରିବେ। ରୋଲ୍ ନମ୍ବର ଗଲା, ଆପଣ ଯିବେ ବୁକଲେଟ୍। ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର ମିଳିଥିବ, ସପୋଜ ମୋର କୋଶ୍ଚିନ୍ ନମ୍ବର ହେଉଛି, ଏଠି ନମ୍ବର ଦେଇଦେଇଛି, କିନ୍ତୁ ଆପଣ ସେଠି ଯଦି ଆପଣଙ୍କର ସେଟ୍ ୱାଇଜ୍ ହୁଏ, ଏ ବି ସି ଡି ତିନିଟା ଚାରିଟା ସେଟ୍ ହୁଏ, ତ ଆପଣ ଏଠି ଏ ବି ସି ଡି ତିନି ଚାରିଟା ସେଟ୍ ଲେଖିଥିବ। ଆପଣ ସପୋଜ ଆପଣ ବି ସେଟ୍, ଆପଣ ଏଠି ବି ଲେଖିଦେବେ, ବି ଘରଟାକୁ ଆପଣ ଫିଲ୍ଅପ୍ କରିଦେବେ। ସେଇଭଳି ମଝିରୁ ଷ୍ଟାର୍ଟ କରିବେ। ମୁଁ ଆପଣଙ୍କୁ କହିଥିଲି, ମଝିରୁ ହିଁ ଷ୍ଟାର୍ଟ କରିବେ, ଜମା ସାଇଡ୍ରୁ ଷ୍ଟାର୍ଟ କରିବେନି। ସାଇଡ୍ ଷ୍ଟାର୍ଟ କଲେ ଆପଣଙ୍କର ବାହାରକୁ ପଳେଇବ। ସବୁବେଳେ ଚେଷ୍ଟା କରିବେ ମଝିରୁ ଷ୍ଟାର୍ଟ କରି। ଦେଖନ୍ତୁ, ଏଇଟା ହେଲା ପରଫେକ୍ଟ ସର୍କଲ। ଆପଣ କୌଣସି ସର୍କଲକୁ ଆପଣ ଗାର ଗାର ପକେଇବେନି। ଗାର ଗାର ପକେଇ କରିବେ, ଏଇଟା ରଙ୍ଗ, ଏଇଟା ଆପଣ ମାର୍କ ପାଇପାରିବେନି। କିମ୍ବା ଆପଣ ଅଧା ଫିଲ୍ଅପ୍ କରିବେନି, କେବେ ବି ଅଧା ଏମିତି ଫିଲ୍ଅପ୍ କରିବେନି ଆଉ ସାଇଡ୍ରେ ହ୍ୱାଇଟ୍ ତ ସେମିତି କରିବେନି। ଯଦି କରିବେ, ସମ୍ପୂର୍ଣ୍ଣ ଡାର୍କ କରିବେ। ଯଦି କରିବେ, ସମ୍ପୂର୍ଣ୍ଣ ଡାର୍କ। ଦେଖନ୍ତୁ, ଏଇଭଳି କରିବେ, ଟିକେ ବି ଗାର ବାହାରକୁ ଯିବନି। ଟିକେ ବାହାରକୁ ଗଲେ ଆପଣଙ୍କର ମାର୍କ କମିଯିବ, ଡିସ୍କ୍ୱାଲିଫାଇ ଆପଣ ହେଇଯିବେ, ସେ ମାର୍କ ଆପଣ ପାଇପାରିବେ ନାହିଁ। ଆପଣ ଠିକ ଉତ୍ତର ଦେଲେ ବି ଆପଣ ପାଇପାରିବେ ନାହିଁ। ଓଭର ରାଇଟିଂ କେବେ କରିବେନି। ଗୋଟେ ଗାର ବୁଲେଇଛନ୍ତି, ତାପରେ ଚାହିଁବେ ଆଉ ଟିକେ ତାକୁ ଡାର୍କ କରି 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 କରୁଥିବେ, ଆପଣ ଟିକେ ବାହାରକୁ ପଳେଇଗଲା, ସେ କମ୍ପ୍ୟୁଟର ସିଏ ନବନି। ଆପଣ ଠିକ କରୁଥିଲେ ମାର୍କ ପାଇପାରିବେନି। ଏ କଥା ସବୁବେଳେ ଧ୍ୟାନ ରଖିବେ। ତାପରେ ଯିବେ କୋଉଠିକି? ନେମ୍। ଆପଣଙ୍କର ନାଁ ଯାହା ଥିବ ଲେଖିବେ ସେଠି, ଯାହା ଆପଣ ନାଁ ଥିବ ଲେଖିବେ। ଏକ୍ଜାମିନେସନ ଆପଣଙ୍କର ଧନ୍ୟ କନଷ୍ଟେବଳ ଏକ୍ଜାମିନେସନ, କନଷ୍ଟେବଳ ଏକ୍ଜାମିନେସନ ଲେଖିବେ। ତାପରେ ରୋଲ ନମ୍ବର, ଆପଣଙ୍କର ଯାହା ରୋଲ ନମ୍ବର ଏଠି ଲେଖିଛନ୍ତି, ଏଇଟା ସେଠି ରୋଲ ନମ୍ବର ଲେଖିବେ ଆପଣଙ୍କର ଯାହା ବି ଥିବ। ଡେଟ୍, କୋଉ ଡେଟ୍ରେ ଆପଣଙ୍କର ଏକ୍ଜାମ ହେଉଛି। ଓକେ, ଡେଟ୍ ଗଲା। ଏଠି ଆପଣଙ୍କର ସିଗ୍ନେଚର ଆପଣ ମାରିବେ। ଡେଟ୍ ଅଫ୍ କ୍ୟାଣ୍ଡିଡେଟ୍ ସିଗ୍ନେଚର ଥିବ ଆପଣଙ୍କର, ଯାହା ନର୍ମାଲ ସିଗ୍ନେଚର ମାରିବେ। ତାପରେ ଆମେ ଯିବା କୋଶ୍ଚିନ୍କୁ। ଦେଖନ୍ତୁ, ଆପଣଙ୍କ ପାଖରେ 100 କୋଶ୍ଚିନ୍, ଆପଣଙ୍କର 100ଟା କୋଶ୍ଚିନ୍ ହବ। ମୁଁ 100ଟା କୋଶ୍ଚିନ୍ ଓଏମଆର ଆଣିଛି। ତ ଆପଣ 100ଟା କୋଶ୍ଚିନ୍ ଆପଣ କେମିତି ଫିଲ୍ଅପ୍ କରିବେ? ସପୋଜ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଯେହେତୁ ମୋର ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଏ, ତ 1 ନମ୍ବର କୋଶ୍ଚିନ୍ ଆନ୍ସର ଯଦି ମୋ ଏ ହେଉଛି, ତ ମୁଁ ଏ କୁ କେମିତି ବୁଲେଇବି? ଦେଖନ୍ତୁ, ମୋର 1 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଏ, ତ ମୁଁ କ'ଣ କରିବି? ପ୍ରଥମେ ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ କ'ଣ କରିବେ? ମଝିରେ ଗୋଟେ ଡଟ୍ ଦେବେ, ଦେନ୍ ତାପରେ ଆରମ୍ଭ କରିବେ। ସେଇ ଡଟ୍କୁ ବଢ଼େଇବେ, ସର୍କଲ ସର୍କଲ କରିକି ତାକୁ ବଢ଼େଇବେ ଏକଦମ। ତାପରେ ଟିକେ ବଢ଼ିଲା ପରେ ତାପରେ ସାଇଡ଼ରୁ ସାଇଡ଼ରୁ ଗାର ବୁଲେଇ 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 ନେବେ। ଟିକେ ବି ଆପଣଙ୍କର ବାହାରକୁ ଯିବନି। ଏଇଭଳି ପ୍ରାକ୍ଟିସ୍ ହେବ, ଟିକେ ବି ଆପଣ ବାହାରକୁ ଯିବନି। ତ ଯେଉଁମାନେ ପ୍ରଥମ କରି ଏକ୍ଜାମ ଦେଉଛନ୍ତି ଓଏମଆର ସିଟ୍ରେ, ଦୟାକରି ସେମାନେ ଆଗରୁ ପ୍ରାକ୍ଟିସ୍ କରିନିଅନ୍ତୁ। ନଚେତ ଆପଣ ଏକ୍ଜାମ ହେଲେ କନଫ୍ୟୁଜନ୍ ହେବେ, ଯେଉଁ ଭୁଲ ହେଇଯିବ ଆପଣଙ୍କର, ନିହାତି ଭାବରେ ଭୁଲ ହେଇଯିବ। ଏଇଟା ପରଫେକ୍ଟ ସର୍କଲ। ଆପଣଙ୍କର ପରଫେକ୍ଟ ସର୍କଲ, ଆପଣ ଏଥିରେ ମାର୍କ କୌଣସି ପାଇଁ କଟିବାର ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ 1 ନମ୍ବର ଆନ୍ସର ବୁଲେଇ ସାରିଲେ, କିନ୍ତୁ ଆପଣ ଭାବୁଛନ୍ତି ଯେ ମୁଁ ଗୋଟେ ଭୁଲ ମାରିଦେଇଛି, ଆପଣ ଆନ୍ସର ଆକ୍ଚୁଆଲି ସି ହେବା କଥା, ଆପଣ ସେଠି ଓଭର ରାଇଟ୍ କରିବେ ନାହିଁ। କଲେ ସେ ତ ଆନ୍ସର ପାଇବେନି, ସେ କୋଶ୍ଚିନ୍ଟା ଗଲା। ଆପଣଙ୍କର ଯାହା ମାରିଦେଇଛନ୍ତି ମାରିଦେଇଛନ୍ତି, ସେକେଣ୍ଡ ଟାଇମ୍ କିଛି ଆଉ ଗାରାଗାରି କିଛି କରିବେନି। 2 ନମ୍ବର ଆନ୍ସର ଆପଣ ଜାଣିଛନ୍ତି ଡି, ବଟ୍ ଆପଣ କରୁଛନ୍ତି ବି ରେ ଟିକେ ବିନ୍ଦୁ ଦେଇ ଦେଇଛନ୍ତି, ଛାଡ଼ିଦେବେ, ହାତ ମାରିବେନି। ଖାଲି ବିନ୍ଦୁ ଦେଇ ଦେଇଛନ୍ତି, ହାତ ମାରିବେନି, ଆପଣ ଡିଟାକୁ ଫିଲ୍ଅପ୍ କରିଦେବେ। ଯଦି କମ୍ପ୍ୟୁଟର ନେଇଗଲା ଭଲ କଥା, ନଚେତ ଏଟା ଆପଣ ଭୁଲ ହବ। ମୋର ସେଥିପାଇଁ ଆପଣଙ୍କୁ ଆଡଭାଇସ୍, ପ୍ରଥମେ ଆପଣ କୋଶ୍ଚିନ୍ ପଢିବେ। କୋଶ୍ଚିନ୍ ଆନ୍ସର ଗୋଟେ ଆସୁଛି, 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି, ଆପଣ ଯାହା ବି ଜାଣୁଛନ୍ତି, କୋଶ୍ଚିନ୍ ଟିକ୍ ମାର୍କ କରିବେ। ଆପଣଙ୍କ ହାତରେ ଅଧଘଣ୍ଟା କିମ୍ବା 45 ମିନିଟ୍ ସମୟ ରଖିଥିବେ। କୋଶ୍ଚିନ୍ ପେପର ଓଲଟେଇବେ, 1 ନମ୍ବର ଦେଖିବେ ଏ, 1 ନମ୍ବର ଗୋଲ ବୁଲେଇବେ। 2 ନମ୍ବର ଦେଖିବେ ବି, 2 ନମ୍ବର ବି ଗୋଲ ବୁଲେଇବେ। ଆପଣ ଏଇଭଳି କଲେ ଆପଣଙ୍କ ହାତରେ ସମୟ ବହୁତ ଭଲ ରହିବ। ଆପଣଙ୍କ କୋଶ୍ଚିନ୍ ନିର୍ଭୁଲରେ ଆପଣ କରିକି ଆସିପାରିବେ, ଗୋଟେ ବି ଆପଣ ଭୁଲ ହେବ ନାହିଁ। ଏଇଟା ହେଉଛି ମୋର ଆଡଭାଇସ୍। ତ ଆପଣ ଜାଣିଲେ, ଏଇଠୁ 1ରୁ ଆପଣ ଆରମ୍ଭ କରି ଆପଣ 100ଟା କୋଶ୍ଚିନ୍ ଆପଣଙ୍କ ପାଖରେ ରହିବ। ଯେତିକି ଆସିବ ଆପଣ ସେତିକି କରିବେ। ଆପଣ ଦେଖିଲେ ଯେ ମୋତେ 50 କୋଶ୍ଚିନ୍ ଆସୁଛି, 50 ହିଁ କରିବେ, ଅଧିକା ଗୋଲ ମାରିବା କିଛି ଆବଶ୍ୟକ ନାହିଁ। କାହିଁକି ନା ମନେ ରଖନ୍ତୁ, ଆପଣଙ୍କର ଗୋଟେ କୋଶ୍ଚିନ୍କୁ 1 ମାର୍କ। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣ କେତେ କଟିବ? 0.25 ମାର୍କ। ଏଇଟା ଆମର ରଙ୍ଗ କୋଶ୍ଚିନ୍ ଆପଣଙ୍କର। ମାନେ ଯଦି ଆପଣ ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣ 1 ମାର୍କ ଆପଣ କଟିଯିବ। ସେଇଭଳି ଆପଣ ଯେତିକି ଆସିବ ସେତିକି କରିବେ। 40ଟା ଆସୁଛି, 40ଟା କରିବେ। 50ଟା ଆସୁଛି, 50ଟା କରିବେ। ଜମା ଅଧିକା ଗୋଲ ବୁଲିବେ ନାହିଁ। ଯଦି ଆପଣ ଜାଣିଛନ୍ତି କରନ୍ତୁ, ଢାବା ବାଡ଼େଇବେ ନାହିଁ। ଢାବା ବାଡ଼େଇଲେ ଭୁଲ ହେଇଯିବ। ଏତିକି ମୋ ରିକ୍ୱେଷ୍ଟ। ଆଉ ଏକ୍ଜାମ ଏବେ ଏବେ ନୋଟିଫିକେସନ ବାହାରି ପଡ଼ିଲାଣି, ପିଲା ଫର୍ମ ସବୁ ପକେଇଲେଣି। ଆପଣ ଡେଲି କରେଣ୍ଟ ଆଫେୟାର ପଢ଼ାପଢ଼ି ଟିକେ କରନ୍ତୁ। କରେଣ୍ଟ ଆଫେୟାର ଆଣିକି ଡେଲି ମନ୍ଥଲି କରେଣ୍ଟ ଆଫେୟାର ଦେଖନ୍ତୁ। ଡେଲି ନ୍ୟୁଜ୍ ପେପର ଟିକେ ଅପଡେଟ୍ ରୁହନ୍ତୁ। ଜିକେ, ଆପଣଙ୍କୁ କ'ଣ କ'ଣ ବହି ପଢ଼ିବାକୁ ପଡ଼ିବ, ସେ ବାବଦରେ ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓଟେ ଦେବି। କେଉଁ କେଉଁ ବହି ପଢ଼ିଲେ ଆପଣଙ୍କର ଜିଏସ୍ ପେପର ହଉ, ମ୍ୟାଥ୍ ହଉ, ଇଂଲିଶ ହଉ, ସବୁ କ୍ଲିୟର ହବ। ନର୍ମାଲି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଭିଡ଼ିଓଟା ଦେବି। ଆପଣ ଡେଲି ଓଏମଆର ଜାଣି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏକ୍ଜାମ ଆପଣଙ୍କ ହାତରେ ବହୁତ କମ୍ ଦିନ ରହିଲା। ସୋ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।